Go up, children, and listen to me. ବାବା ତମେ ପୁରାଣ କହିବାକୁ ଆଇଛ ନା ଇଂଲିଶ କହିବାକୁ ଆଇଛ? ହେଲା ଶିଷ୍ୟ କହୁଛି ଧନ୍ୟ ରଖେ ପ୍ରିୟ ଶିଷ୍ୟଗଣ, ପ୍ରିୟ ଭକ୍ତ ମାନେ, ଆଜି ଆମେ ରାଶିଫଳ ବିଷୟରେ ଜାଣିବା। ଆଜି ଆମେ କାଢିବା ରାଶି କାର୍ଡ। ବାବା ତମେ ରାଶି କାର୍ଡ ଆଣିଛ ତ ନକେଲ ଗୁଡାକ। ବଜେଟ ଟିକେ କମ ଅଛି ଯେ ସେ କାର୍ଡ ନାହିଁ ନା। ଓହୋ ଏମିତି କି? ଏମିତି ଆଜ୍ଞା ନା, ତେଣୁ ମୋର ତୁ ପ୍ରିୟ ଶିଷ୍ୟ, ସେଥିପାଇଁ ତୁ ବାଛି ବାଛି କାଢା ହେଇଛି। ଶିଷ୍ୟ ତ କୋଉ ରାଶି? ମୋର ଛେଳି ରାଶି। ଛେଳି ରାଶି। ଛେଳି ରାଶି। ଛେଳି ରାଶି। ଛେଳି ରାଶି। ଛେଳି ରାଶି। ତିନିଟା ନାଇଁ ଛେଳି ଚାରିଟା ବୋଲେ ଛେଳି ବୋଲେ ବାବା ଛୋଟ ତମ ମାଇନା ଶିଷ୍ୟ ତୋର। ମତେ ଫୁଙ୍କି ଦେଲ। ବା 5ଟା ଅଛନ୍ତି ଯେ ଆଉ ଗୋଟେ ତମ ଘରେ ଅଛି, ଷ୍ଟାର୍ଟିଂ କରିଦବ। ମାକୁଡା ପିଲା ଶିଷ୍ୟ, ଏତେ ଦିନ ଆଗ ଜାଣିନଥିଲି, ତୁ ଆଜି କହିଲୁ। ମାକୁଡା ପିଲା ଶିଷ୍ୟ, ତତେ ଖାଇବାକୁ ଦେଲି, ରହିବାକୁ ଦେଲି, ପିଆଙ୍କୁ ଦେଲି, ଏଇ ସାର୍ଟ ଦେଲି, ଏଇ ପ୍ୟାଣ୍ଟ ଦେଲି, ଲାଷ୍ଟ କୁ ମାକୁଡା ପିଲା ଶିଷ୍ୟ, ଲାଷ୍ଟ ମୋ ମାଗିନ ଧରି ଯାଉ ଭାବିଲୁ। ବାବା ମୋର 5ଟା ଥିଲା, ଆଉ ଗୋଟେ ତମର ଆଇରୁ ମିଶିଲା। ମୋର 5ଟା ଥିଲା, ତମ ଘରେ ମିଶିକି ଗୋଟେ 6ଟା ତା ମାକୁଡା ପିଲା